ଅନଲାଇନ୍ ଜରିଆରେ ଯୋଗ ଦେଇଛନ୍ତି ବିଶେଷତଃ ଲେଖକ ଗବେଷକ ମାନେ ଆମ ସହିତ ଅଛନ୍ତି ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଭାଷା ଏହାର ସମୃଦ୍ଧ ଇତିହାସ ରହିଛି ନୂଆ ନୂଆ ଶବ୍ଦ ଯୋଡ଼ି ହେଉଛି ନୂଆ ସଂସ୍କୃତି ଓ ବୈଷୟିକ ଜ୍ଞାନ ପ୍ରଭାବ ମଧ୍ୟ ଭାଷା ଉପରେ ରହିଛି ଏସବୁ ଉପରେ ଆଲୋଚନା ହେଉ ଭଲ ସାହିତ୍ୟ ସୃଷ୍ଟି ଉପରେ ଆଲୋଚନା ହେଉ ଓଡ଼ିଆ ଭାଷାର ଅଧିକ ବ୍ୟବହାର ଉପରେ ଆଲୋଚନା ହେଉ ଆମେ ଆମ ଭାଷାର ଇତିହାସ ଜାଣିବା ବର୍ତ୍ତମାନକୁ ଦେଖିବା ଓ ଭବିଷ୍ୟତ ପାଇଁ ରାସ୍ତା ତିଆରି କରିବା ଭାଷା ଭବିଷ୍ୟତ ଓଡ଼ିଆ ଭାଷାର ଉନ୍ନତି ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ଖୋଲାଯାଇଛି ଅକ୍ଷୟଭୂମି ଓଡ଼ିଆ ଭାଷାର ଜୟଗାନ କରି ଚାଲିବ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଆସନ୍ତୁ ଓଡ଼ିଆ ଭାଷାର ଉନ୍ନତି ପାଇଁ ଆମେ ସମସ୍ତେ ମିଶି କାମ କରିବା ଏଇ ସ୍ୱଭାବରେ ଯାହା ପ୍ରସ୍ତାବ ଆସିବ ସରକାର ତାକୁ ଗ୍ରହଣ କରି ସ୍ୱତନ୍ତ୍ର ଭାଷା ନୀତି ପ୍ରସ୍ତୁତ କରିବେ ଓଡ଼ିଆ ଭାଷାର ଭବିଷ୍ୟତ ଉଜ୍ଜ୍ୱଳ ହେବ ଓଡ଼ିଆ ଜାତିର ଭବିଷ୍ୟତ ଉଜ୍ଜ୍ୱଳ ହେବ ଏହା ମୋର ଦୃଢ଼ ବିଶ୍ୱାସ ସମସ୍ତଙ୍କୁ ଧନ୍ୟବାଦ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।